ବୋଉ ବୋଉ ଏଇଠି କଲି ଗୋ। ଆରେ ଏତେ ଦିନ ପରେ ମନେ ପଇଲା। ଆରେ ଏଇଟା କଣ? ବୋଉ ଗୁଲୁଗୁଲା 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 ବାପା ଆଇଲା ବେଳକୁ 8 ଟଙ୍କା ଦେଇଥିଲେ ତ କହିଲେ ତ ଶାଶୁ ନାଇ କିଣିକିନା ନେଇଦେବୁ ସେଇଥିରୁ ପାଇଁ କିଣିକିନା ଆଣି ଦେଇଛି ନିଅ ବୋଉ। ଗୁଲୁଗୁଲା ବୋଉ ଅଲକ୍ଷଣା ପୋଡା ମୁହାଁ ତୁ ଗୁଲୁଗୁଲା ଦେଖୁଛୁ ମତେ ଗୁଲୁଗୁଲା। ଆରେ ଆଇଁଷ ନ ଖାଇଲେ ମୋର ଝାଡା ହୁଏନି ମତେ ଗୁଲୁଗୁଲା ଦେଖଉଛୁ। ଆରେ ତତେ ଯୌତୁକ ଆଣିବାକୁ କହୁଥିଲି କଣ ହେଲା? ବୋଉ ତମେ ତ ଜାଣିଛ ବାପା ଏବେ ଆମୁଗୁଳୁ ଅପରେସନ ହେଇଛି ପୁଣି 5 ବର୍ଷ ହବ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି। କୋଉଠୁ ଆଣିବେ ଯେ ହେଲେ ପଇସା ଦେବେ? ମୁଁ କିଛି ଜାଣିନି ମୋର ଯୌତୁକ ପଇସା ଦରକାର। ବୋଉ ମୁଁ ଏଇଟା କହୁଥିଲି କି ଯୋଉ ବାକି ଖାତାରେ ପକେଇଦେଲେ ହବନି ବାପା ଭଲ ହେଲେ ଦେଇଦେଇତେ। କଣ କହିଲୁ? ବାକି ଖାତା? ଯଦି ତୁ ଯୌତୁକ ପଇସା ନ ଦଉ ଏ ଘରର ସବୁ କାମ କରିବୁ। ବୋଉ ଏ ଘରର ସବୁ ଲୁଗା କାଚି ବୋଉ ଏ ଘରର ସବୁ ଅଇଁଠା ବାସନ ଧୋଇବୁ। ବୋଉ ରିତୁଲର ଭୁଅ କନା ସଫା କରିବୁ। ବୋଉ ଆଉ ମୋ ଅଣ୍ଡିରା ଧୋଇବୁ। ବୋଉ ବୋଉ ସବୁ ଠିକ ହେଲା ଯେ ହେଲେ ରୋୟରେ କାଇଁ ଗନ୍ଧେଇ ଯାଉଛି ଗନ୍ଧେଇ ଯାଉଛି। ଯଦି ରହିବାର ଅଛି ରହ ନହେଲେ ପଳା ବାହାରେ ରହିବୁ। ହଉ ଇଆଡେ କୁଆଡେ ଆଉଛୁ? ଯା